ସକାଳୁ ଉଠିଗଲି ଆଉ ଗଧାପଧା ସାରିକରି ସକାଳୁ ବେଲେ 9 ବାଜିଗଲାନ ତ ଇହାଦେ ମୁଇଁ ଇଟା ପହିଲାରୁ ପୂଜା ଷ୍ଟାର୍ଟ କରିଦେମି ପୂଜା ଟିକେ କରିଦେମି ତାର୍ପରେ ବାକିଟା ଯେନ୍ ଯେନ୍ଟା କରବାର୍ କଥା କର୍ମି ତ ଇଟା ଗଧାପଧା ସାରିକରି ଆସିଲି ମୁଇଁ ପୂଜା ଘରକେ ପୂଜା କରବାର୍ ଲାଗି ଆଉ ସକାଳୁ ସବୁଦିନ ପୂଜା ଲେଟ୍ ହେଇଯାଉଛେ ନା ଗାଧବାର୍ ବି ଲେଟ୍ ହେଲେ ତ ପୂଜା ବି ଲେଟ୍ ହେଇଯାଉଛେ ନହେଲେ ମୁଇଁ ସକାଳୁ ହେନ୍ତି 7 ବଜାକେ ସବୁ ଚାର୍ ଦେଇଥିଲି ଆଉ ଇଟା ଇହାଦେ ମୁଇଁ ପୂଜା କର୍ମି ପୂଜା କରିସାରିଲେ ବାକିଟା ତାପରେ କର୍ମା ତ ଇଟା ଦେଖୁନ୍ ମୁଇଁ ପୂଜା କରୁଛେ ଆଉ ଆମର ମହାପ୍ରଭୁ ଘରଟା ମାନେ ଛୋଟଟା ଅଛେ ତ ହେଥିଲେ ବୋଲି ମୁଇଁ ଟ୍ରାପଟ୍କେ ଇଆଡ଼ୁ ପଛାଡ଼ୁ ରଖିଛେ ଆଉ ପୁରା ହେତିଲି ନାଇଁ ଦିଶିବାର ତ ଯେତ୍କି ଦିଶୁଛେ ଦେଖୁନ୍ ହେନ୍ତି ପତ୍ରେ ତ ଇଟା ଦେଖୁନ୍ ମୁଇଁ ପୂଜା କର୍ମି ଇହାଦେ ଆଉ ସକାଳୁ ପୂଜାପୂଜି ନାଇଁ କରିବେ ବୋଲେ ଟିକେ ଭଲ୍ ନାଇଁ ଲାଗେ ତ ହେଥିଲେ ମୁଇଁ ଇଟା ପୂଜା ଦେଖୁନ୍ ସାରିଦେମି ଇହାଦେ ପୂଜା କରି ସାରିଲେ ତାପରେ ବାକିଟା କର୍ମା ଆଉ ଇଟା ମୁଇଁ ପୂଜା କରୁଛେ ତ ଏଇଟା ପୂଜା ସାରିଦେଲି ଇହାଦେ ହାଏ ଫ୍ରେଣ୍ଡ ଜୁହାର ଜେ ମାସମ ଲାଗି କେନ୍ତା ଅଛନ୍ ଆପଣମାନେ ଆଶା କରିଛନ୍ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁ ତ ଚାଲୁନ୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ ଆଜିକା ମୁଇଁ କାଣା କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି ତ ଆଜି ଭାବୁଛେଁ ଯେ ନାସ୍ତାରେ ମୁଇଁ ବ୍ରେଡ୍ ଚପ୍ ବନାମି ବୋଲିକିରି ବ୍ରେଡ୍ ଚପ୍ ବନାମା ଆଉ ପହିଲାରୁ ତ ମୁଇଁ ବ୍ରେଡ୍ ଚପ୍ର ଭିଡ଼ିଓଟେ ଦେଇଛେ ସେଥିମାନେ ଆଲୁ ଭରିକିରି ଇଟା ମାନେ ପ୍ଲେନ୍ ହେନ୍ତି ବନାମି କିଛି ଆଲୁ ଉଲା ନାଇଁ ଦିଏ ଖାଲି ପ୍ଲେନ୍ଟା ବନାମି ତ ଚାଲୁନ୍ କେନ୍ତା କରି ବନାସି ଯେ ମୁଇଁ ଆପଣମାନଙ୍କୁ ଦେଖାମି ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ ଆପଣମାନେ ତ ଭିଡ଼ିଓକେ ଦେଖୁଛନ୍ ହେଲେ ଲାଇକ୍ଟେ କରିବାର ପାସରି ଦେଉଛନ୍ ହେଲେ ସୋର୍ କରିକିରି ଲାଇକ୍ଟେ କରିବେ ଆଉ ଲାଇକ୍ କରିବେ ଆଉ ଯେନ୍ମାନେ ବି ମୋର ଭିଡ଼ିଓରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଠିକ୍ ଅଛି ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆମେ କାଁ କାଣା କରୁଛେ ଯେ ଆପଣମାନଙ୍କୁ ଦେଖାମି ତ ଇଟା ଦେଖୁନ୍ ଇହାଦେ ତାପରେ କପଡ଼ା ତା ଇଟା ଶୁଖେଇ ଦେମା କପଡ଼ା କାଚିକି ଥୋଇ ଦେଇଥିଲି ନା ଶୁଖେଇ ଦେଇ ତ ଇଟା କପଡ଼ା ତାକୁ ସବୁ ଶୁଖେଇ ଦେଉଛେ ମୁଇଁ ଆଉ ଆମର ଇନ୍କେ ଟିକେ ଇଆଡ଼କେ ସାଇଡ଼୍କେ ଇଟା ଟିକେ କମ୍ ଖରାପ ଆସି ତ ଜଲ୍ଦି କପଡ଼ା ତା ଶୁଖେଇନି ତ ଇଟା ଶୁଖେଇ ଦେବି ହେନ୍ତି ବେଲବୁଡ଼ାକେ ବେଲବୁଡ଼ା ତ ଇଟା ଶୁଖୁଥିସି ଇନ ଆଉ ଏଇଟା ମୁଇଁ କପଡ଼ାକେ ଶୁଖାବାର ପାସରି ଦେଇଥିଲି ତ ପୂଜାପୂଜି ସବୁ ସାରିଦେଲି ତାର୍ପରେ ଏଇଟା କପଡ଼ା ଶୁଖେଇ ଆସିଲି ଆଉ ବେଶୀ କପଡ଼ା ନାଇଁ ଥାଇ ହେନ୍ତି କମ୍ କପଡ଼ା ବି ଥିଲା କପଡ଼ା ବେଶୀ ନାଇଁ ଥାଇ ବୋଲେ ବେଶୀ କଚା ନାଇଁ ଲାଗି କମ୍ କପଡ଼ା ଥିଲା ମୋରଟା ଖାଲି 2 ଖଣ୍ଡ ଥିଲା ଆଉ ତାର ବାପାଟା ଥିଲା ତ ଏଇଟା ହେନ୍ତି ସବୁ କାଚି କୁଚା ସାରିନି ଆଉ ତ ଆଣିକିରି ଇନୁ ଶୁଖଉଛେ ମୁଇଁ ଆଉ ଥଣ୍ଡା ଲାଗି ବୋଲି ହେନ୍ତି ଆମର ବାଥରୁମ୍ରେ କପଡ଼ା କାଚିବାର ଲାଗି ବି ଭଲ ନାଇଁ ଲାଗେ ଥଣ୍ଡା ଥଣ୍ଡା ଲାଗୁଥିସି ତ ତ ହେଥିଲେ ବୋଲି ମୁଇଁ ଲେଟ୍କେ ହିଁ ଟିକେ କାଚ୍ସି ଆଉ ଲେଟ୍କେ କପଡ଼ା ଲତା ସବୁ କାଚ୍ସି ଆଉ ତାର୍ପରେ ଗଧା ପଧା ସାରସି ଗଛମାନଙ୍କର ଲାଗି ବୋଲି ଟିକେ ଖରା ଟିକେ ଛାଇ ହେଇଯାଉଛେ ଇଠାନେ ତ ଅନ୍ଧ୍ରିଆ ଘା ଘା ଦିଶି ଯାଉଛେ ଗଛମାନେ ହଲୁଛେ ଯେ ଆଉ ଏଇଟା ଦେଖୁନ୍ ସବୁ କପଡ଼ାକେ ମୁଇଁ ଶୁଖେଇ ଦେଲି ଆଉ ତାପରେ ଏଇଟା ଘରକେ ଆସ୍ଲି ତ ଇହାଦେ ମୁଇଁ ବ୍ରେଡ୍ ଚପ୍ ବନାମି ଏଇଟା ବ୍ରେଡ୍ ଚପ୍ ବନାବାର୍ ଲାଗି ଦେଖୁନ୍ ମୁଇଁ ଏଇଟା ଧନିଆ ପତ୍ରକେ ଆଗକୁ କାଟି ଦେଉଛେ ଆଉ ଏଇଟା ଧନିଆ ପତ୍ର ଥିଲା ତ ମୁଇଁ ଏନ୍ତା ନୁନ୍ ଚୁନ୍ କରି କାଟିକି ଦେଖି ଦେଲେ ଭଲ ଲାଗ୍ସି ତ ମୁଇଁ ହେଥିଲି ଦେସି ଏଠି ତ ବ୍ରେଡ୍ ଚପ୍ର ଆଲୁ ବାଲା ତ ମୁଇଁ ଆଗରୁ ବନେଇକିରି ଦେଖେଇଥିଲି ଆଉ ବନେଇଥିଲି ତ ଏଇଟା ପ୍ଲେନ୍ଟା ବନାମା ଏଇଟା ଧନିଆ ପତ୍ର କାଟିକି ଦେଇଦେଲି ଆଉ ତାପରେ ଏଇଟା ଦେଖୁନ୍ ବେସନ ଦେଉଛେ ଆଉ ବ୍ରେଡ୍ ଚପ୍ ଆଲୁ ବାଲା ଭଲ ଲାଗ୍ସି ବାକି ମୁଇଁ
आलू वाला देखे बोली आज फिर साधाटा ये बनाऊे साधाटा बनकरी आईटा भी भल लग्सी एंता कर देखे तो यहाँ तार देख मिर्चा गुण टे दे आ हल्दी टिके आपर जी नून लगवा नून टिके दमा आईटे जुआनी टिके मुझे पूरा जेन भी बेसन रकड़ी पुकड़ा जेनटा भी करसी जुआनी टिके सियोर देसी आ जुआनी देले भी तार टेस्ट गुटे अलग लग्सी भल लग्सी तो मुझे थी ब्रेड चॉप रे भी जुआनी देमी हेती ले बोली जुआनी टिके इटा पकई देली आईटा देख अदा लेसुन कचा मिर्चार पेस्ट रखी थी तो यहाँ भी चामचे देदेम अदा लेसुन पेस्ट थी यहाँ देसी ना मसला जब भी बटा मसला थी बोले से चामचे अधे देदेसी तो हेन्ता देटा मैंने पकड़ी टेस्ट टी अलग हो जासी और भल लग्सी भी तो मुझे यहाँ सबकेदेली तार पैन दे कि गुलूसी यदि सुढ़ा सुढ़ी दिया ने लगे एमते ही करबे बोले भी सब देसी न आम पकड़ी भी हमें केवे सुढ़ा ने दिए बिना सुढ़ा रे बनासी टमाटर दे कि तो देख इटा हो गला तापर इटा पारुटी के काटमा एंता दूधी फाल कर दमा ये एंता कर काटिक मजबू इटा देख सब इटा एंता कर काटिदेमी है गला एथर छानमा ये सब देख इटा कैल्क आनी तो यहाँ मुझे गोटे पुड़िया बोटा आनी तो से अधा यहाँ सन्ध्यार मैंने छुआ मैंने खाएमु बोली तो छानी देती से अधा सरी जाइए आईटे जेन अधा अच्छे तो ये अधा के आज यहाँ बनईदेमी तो सब खाएम यटा इटा कढ़ बसई दे तेल देकरी तेल गरम ही आसलान तो तारे यहाँ देख इति बुति बुति एंता देकरी मैं छानमा ये टिके पारुटी टिके बासी हो गलान तो हेती इटा टी लेके जाऊला दुई दिन हो गला आनबार तो बड़ा पुड़ी आनी थी जन सरी पार्ला तो हेती बोली अधा कैल करी अधा एचका ये करदे देखुन इटा ब्रेड चॉप हो गला तो एंता लाल लाल कर छानी देवी तापर देख इटा तार सब फिर एंता एंता कर गुथी गुथी छान दमा तो यहाँ फिर मुझे गुथी कर दे छी ब्रेड चॉप भल लग्सी हेती बोले प्राय मन कले जित बाहर आड़े गले ब्रेड अन बोलसी प्राय बनासी एंता आ पुष्पी दिन बनाबार भी मन थी क्या कर भल ना लगे कह के तो हेती बोली ना कर पार्ली मुझे करें दिन तो नहीं पार्ला तो फिर हेती लगे इटा आनले बोले चलो फिर भी बनई दमा बोल बनाली मुझे तो देख इटा फिर हो गला ना इटा हो गला तार तेलु काढ़ी हनमा इटा हो गला सबके एंता कर छान दमा तार जी अच्छे तो चलो एथर नास्ता करमा नास्ता कर सारे फिर कथा हमें तो यहाँ देख ब्रेड चॉप आउ टमाटर चटनी आउ नास्ता मुझे करदेली नास्ता कर सारापुर इटा देख भात बसई दीछे इड़े भात ही आसलान पैन बसई दे आगुरु तपुर नास्ता कली आ चाउल लगे दीछे इटा भात ही गलान आ टे बी हवा आतापुर मुग दाल टी बसाम बोलछे
ଏଠେ ଚା ପିଇଲା, ଚା ନାସ୍ତା କଲାଟା ଖୁରିକିନା ଥିଲା, ତ ମାଜି ଦେସି ଆଗୁ ବୋଲଛେ, ତାପରେ ଏଇଟା ମାଜି ଦେଉଛେ ମୁଇଁ। ଖୁରିକିନା ବେସିଂ ନୁ ପଡ଼ିଥିବା ତ ଇଆଡ଼େ ଫେର୍ କାମ କରବା ଲାଗି ଭଲ ଲାଗେ, ଆଉ ଏଠାନେ ପାଖେ ଏଇଟା ମାନେ ଗ୍ୟାସ୍ ଅଛି, ତ ହେନୁ ବେସିଂ ପାଖେ ଖୁରିକିନା ବେଶୀ ପକେଇଥିଲେ ଭଲ ନାଇଁ ଲାଗେ, ତ ହେଥିର୍ ବୋଲି ମୁଇଁ ଆଗୁ ମାଜି ଦେସି ବୋଲଛେ, ତାର୍ପରେ ବାକିଟା ଯେନ୍ତା କରବାର କଥା କର୍ମି। ଆଉ ଭାତଟା ହେଉଛି ସିଆଡ଼େ, ଆଉ ଆଜ ତ ହେମିତି ତୁନ୍ ଶାଗ ବି କିଛି ନାଇଁ ନ, ତ କାଣା ରାନ୍ଧ୍ମି ଯେ କେହି ଜାଣିଛେ, କାଁ କାଣା ଟିକେ କର୍ମି। ତ ଭାତ ଡାଲ୍ ତ ହେଇଛି, ଆଉ ଡାଲ୍ ତ ମୁଇଁ ହେମିତି ସବୁଦିନ ପ୍ରାୟ ରାନ୍ଧ୍ସି ନ ଡାଲ୍, ଆଉ ଡାଲ୍ ନେ ରାନ୍ଧ୍ଲେ ଛୁଆମାନେ ଖାଇବାର୍ ଲାଗି ଫେର୍ ପସନ୍ଦ ନାଇଁ କରନ୍, କେନ୍ସି ତୁନ୍ ଶାଗ ନାଇଁ ଖାନ୍ ବେଲେ ହେଥିର୍ ଲାଗି କାଣା ରାନ୍ଧ୍ମି ବସି ଡାଲ୍ ଟିକେ ଯେନ୍ତା କରି ରାନ୍ଧ୍ସି। ସବୁଦିନ ଭାତ ଡାଲ୍ ହେସି, ତାର୍ପରେ ବାକିଟା ଯେନ୍ତା ରାନ୍ଧ୍ବାର୍ କଥା ରାନ୍ଧ୍ସି। ମାଜି ଦେଉଛେ, ମଜା ମଜି ସରିଗଲାନ, ଭାତଟା ବି ହେଇଗଲାନ, ତାପରେ ଏଇଟା ଦେଖୁନ୍ କୁକର୍ ଆଣିଲି, ଆଉ ମୁଗ ଡାଲ୍ ଟିକେ ବସାମ, ଆଉ ମୁଗ ଡାଲିଟା ମୁଇଁ ଘରେ ନା ଭାଜି, ଯେନ୍ ଭାଜିଲାଟା ଦର୍ଲାଟା ମିଲ୍ସି ଘିନ, ତ ହେନ୍ତା ମୁଗ ଡାଲ୍ ତ ଏଇଟା ହେନ୍ତିଟା ମୁଇଁ ଅନେଇ ପକାସିନ ଘରେ ନା ଭାଜେ, କେନ୍ଥର କେନ୍ତା ପ୍ରାୟ ଲାଗ୍ଲା ଭେଲ୍ କେନ୍ଥର ଭାସି ନା ହେଲେ ନାଇଁ, ତ ହେନ୍ତା ଭଜାଟା ମିଲ୍ସି ସେଟା ଆଣିକିରି ଧୁଇ ଦେଇକିରି ସାଙ୍ଗେ ସାଙ୍ଗେ ରାନ୍ଧ୍ବେ, ଆଉ ପୁରା ଛରା ଛୁରି ହେଇକିରି ବଢ଼ିଆ ହେଇକିରି ଥିସିନ। ତ ଏଇଟା ଦେଖୁନ୍ ଡାଲ୍ କେମିତି ଧୁଇ ଦେଲି, ତ ଏଇଟା ଦେଖୁନ୍ ଡାଲ୍ ଏଇଟା ବସାବାର୍ ଲାଗି ଢାପ୍ନି ଢାପି ଦେମି କୁକର୍ର ଖାପ୍ନିକେ, ଆଉ ଏଇଟା ଡାଲ୍କେ ବସେଇ ଦେଲି, ହଲ୍ଦି ନୁନ୍ ଦେଇଦେଇଛେ, ଆଉ ଏଇଟା ସିଝେଇ ଦେଉଛେ, ତାର୍ପରେ ପରଝିମା। ଆଉ ମୁଗ ଡାଲ୍ଟା ଜଲ୍ଦି ହେଇଯାଏସି, ଲେଟ୍ ନା ଲାଗେ, ତ ଏଇଟା ଡାଲ୍ ବସେଇ ଦେଲି, ତାପରେ ଏଇଟା ଦେଖୁନ୍ ବାବୁକେ ବାଲ୍ କାଟ୍ବାର୍ ଲାଗି ଆସିଥିଲେ, ତ ତାର ବାପା କହିଦେଇଥିଲେ ହେଥିଲେ ବୋଲି ଘରକେ ଆସିଥିଲେ, ତ ଏଇଟା ସାନବାବୁ ବାଲ୍ କାଟି ହେଉଛି, ଆଉ ଆମର ଏନ୍ତା ଡାକିଲେ ବି ଆସୁଛନ୍ ଘରକୁ, ତ ଘରକେ ଆସିକି ଏଇଟା ବାଲ୍ କାଟି ଦେଉଛନ୍, ବାଲ୍ ବଢ଼ି ଯାଇଥିଲା ନା, କେତେ ଦିନ କହୁଥିଲି ବାଲ୍ କାଟିବେ ବୋଲି, ତ ହଁ ହଁ କରୁଥିଲା ନେଇ ଯାଉଥି, ତ ତା ବାପା କିନ୍ତୁ କହିଥିଲି ତ ତାଙ୍କ ଟାଇମ୍ ନେଇ ହେଉଛି, ତୋର ନେଇକିରି ନେଇ ଯାଉଥି ବେଲେ ଏଇଟା ଘରକୁ ହେଇଥିଲେ ଡାକି ଆଣିଛ, ଆଉ ଘରେ ଏଇଟା କାଟି ହେଉଛି, ଆଉ ଏଇଟା ଦେଖୁନ୍ ମୁଇଁ ପଳେଇ ଆସିଲି, ତାପରେ ଏଇଟା ଶୁଖୁଆ ପାତ୍ରଟା ଟିକେ ଆଗରୁ ବସାବା ଲାଗି ଏଇଟା କରୁଛେ, ଆଉ ଶୁଖୁଆ ଏଇଟା ମୁଇଁ କାଟିକିରି ଧୁଇ ଦେଇଥିଲି, ପିସ୍ ବାଲା ଶୁଖୁଆ ଶୁଖୁଆ ପାତ୍ରଟା ବନାମା, ଆଉ ଶୁଖୁଆ ପାତ୍ରଟାର ତ ଭିଡ଼ିଓ ମୁଇଁ ଆଗରୁ ଦେଇଛେ, ତ ହେଥିଲି ବୋଲି ନେ ଏଇଟା ଦେଖାବାର କିଛି, ଆଉ ଶୁଖୁଆ ପାତଲଣ୍ଟା ଟିକେ ତୁନ୍ ଶାଗ କିଛି ନାଇଁ ଥାଇ ବେଲେ ହେଥିଲି ଦେ ରାନ୍ଧ୍ମି ଶୁଖୁଆ ପାତଲଣ୍ଟା, ଆଉ ମିଲ୍ ମେକର୍ ଆଲୁ ଭଜା କର୍ମି, ତ ଏଇଟା ହେଥିଲି ବୋଲି ଶୁଖୁଆ ପାତଲଣ୍ଟା ଇ କରିଦେଉଛେ ଆଗ, ତାପରେ ଭଜାକେ ବସେଇଦେମି, ଆଉ ଶନିବାର ରବିବାର ଶନିବାର ଶୁକ୍ରବାର ଶନିବାର ହିଁ ବସିଲେ ପ୍ରାୟ ତୁନ୍ ଶାଗ ଘରେ ହେନ୍ତି ନାଇଁ ଥାଏନ ସରିଯାଇଥିସି ନା, ତ ଏଇଟା ଦେଖୁନ୍ ମୁଇଁ ଶୁଖୁଆକେ ଭାଜି ଦେଉଛେ ତେଲ ପହେଲାରୁ, ତାପରେ ସେଇଟା ହେଇଗଲା ଶୁଖୁଆ ପାତଲଣ୍ଟା ଆଉ ନେ ଦେଖେଇନ, ତାପରେ ଏଇଟା ଦେଖୁନ୍ ମିଲ୍ ମେକର୍ ଆଲୁ ଭାଜ୍ମା, ତ ଆଲୁକେ ମୁଇଁ ସିଝେଇ ଦେଇଥିଲି ଆଗରୁ, ଆଉ ଛୋଟ ଛୋଟ ଖଣ୍ଡ କାଟି ଦେଇଛେ, ଆଉ ଏଇଟା ଗରମ ପାଣିରେ ମିଲ୍ ମେକର୍କେ ପକେଇ ଦେଇଥିଲି, ମିଲ୍ ମେକର୍ଟା ବି ଭୁତରି ଯାଇଛେ, ଆଉ ଭୁତରେଇକିରି ସବୁକେ ମାନେ ଏନ୍ତା ଚିପି ଚିପି ହେଇଥି ଦେମା ମିଶାମା, ତ ବେଶୀ ନାଇଁ ଚିପ୍ବେ ଟିକେ କମ୍ ଚିପ୍ବେ, ବେଶୀ ଚିପି ଦେଲେ ମିଲ୍ ମେକର୍ଟା ପୁରା ଖଡ଼ଖଡ଼ା ହେଇଯାଏସି ଭଲ ନାଇଁ ଲାଗେ, ତ ଟିକେ ଟିକେ ପାନ୍ ଥିବା ହେନ୍ତି ପତ୍ରରେ ଚିପି ଦେବେ ଏନ୍ତି କରି, ଆଉ ଏଥି ସବୁ ମସଲା ସାନିକିରି ବନାମା, ତ ମିଲ୍ ମେକର୍ ଆଲୁ ଭଜା ଆମର ଛୁଆମାନେ ପସନ୍ଦ କରସନ୍, ତ ମୁଇଁ ତାଙ୍କର୍ ଲାଗି ବୋଲି ମିଲ୍ ମେକର୍ ସବୁବେଳେ ରଖିଥିସି, ଆଉ ଯେନ୍ ଦିନ କହିଲେ ମିଲ୍ ମେକର୍ ଆଲୁ ଭଜା ଟିକେ ବନାସି, ତ ଏଇଟା ଦେଖୁନ୍ ତାର ଉପରେ ନୁନ୍ ଦେଇଦେଲି,
ତାପରେ ଏଇଟା ହଳଦୀ ଦେଲି ଆଉ ମିର୍ଚା ଗୁଣ୍ଡ ଦେଲି ଆଇଥି ବଟା ମସଲା ରଖିଛେ ବଟା ମସଲା ଦେମା ତ ବଟା ମସଲାରେ ମୁଇଁ ଜିରା ଲେସୁନ ଆଉ ଶୁଖା ମିର୍ଚା ନେଇଥିଲି ଆଉ ଅଦା ଟିକେ ଦେଇକିରି ବାଟିଥିଲି ଆଉ ଏଇଟା ବାଟଲାର ଥିଲା ତ ମୁଇଁ ସେଟାକେ ଦେଇଦେଉଛେ ଆଉ ଟିକେ ସବୁକେ ଭଲ ଭାବେ ସାନି ଦେମା ଆଉ ତାୱାଟେ ବସେଇ ଦେମା ତେଲ ଦେଇଦେଇକିରି ତାପରେ ଟିକେ ସାନଲା ଟିକେ ଦେଇଦେମା ଆଉ ତାପରେ କମ୍ ଆଜରେ ମସମସା କରି ଭାଜମା ତ ଏନ୍ତା କରି କରି ଦେଖିବେ ବହୁତ ଭଲ ଲାଗ୍ସି ମିଲ୍ମକର ଆଲୁ ଭଜା ଆଉ ଆମର ଛୁଆମାନେ ଏଇଟାକେ ମନ କରସନ୍ ତ ମୁଇଁ ହେତିଲି ମନ ଲାଗିଲେ ଯେତେବେଳେ ହେଲେ କରସି ଏନ୍ତା ତ ଠିକ୍ ଅଛି ଫ୍ରେଣ୍ଡ ଆଜିର ଭିଡ଼ିଓକେ ଏତିକିଥି ଏଣ୍ଡ କର୍ମା ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦେବେ ଆଉ ମିଲ୍ମକର ଆଲୁ ଭଜା କେନ୍ତା ଲାଗ୍ଲା ଆଜି ଥରେ କରି ଦେଖିବେ ଆଉ କମେଣ୍ଟରେ ନିଶ୍ଚୟ ବତାବେ ଯେ କେନ୍ତା ଲାଗ୍ଲା ବୋଲିକିରି ଆଉ ମୁଇଁ ତ ଏନ୍ତା ହିଁ ଭାସି ଆପଣମାନେ କେନ୍ତା କେନ୍ତା ଭାସନ୍ ଯେ କମେଣ୍ଟରେ ବତାବେ ଏଇଟା ଦେଖୁନ୍ ସବୁ ସାନି ଦେଲିନ ତାପରେ ଏଇଟାକେ ଦେଇଦେମା ଆଉ ଏନ୍ତା ଦେଇକିରି ମସମସା କରି ଏଇଟା ଭାଜିବେ ଆଉ ମୋର ଆଗରୁ ବି ବହୁତଟି ଭିଡ଼ିଓ ମାନେ ଦେଇସାରିଲିନ ସେ ଭିଡ଼ିଓ ମାନଙ୍କୁ ବି ଟିକେ ଦେଖୁନ୍ ଆଉ ସେ ଭିଡ଼ିଓରେ ବି ବହୁତ ଭଲ ଭଲ ଭିଡ଼ିଓ ମାନେ ଅଛେ ତ ଆପଣମାନେ ସେ ଭିଡ଼ିଓକେ ଟିକେ ଯାଇକିରି ଦେଖୁନ୍ ଆଉ ଯେନ୍ମାନେ ବି ମୋର ଭିଡ଼ିଓରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ଟେ ଲେଖା କରିଦେଉନ୍ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ତ ଦେଖୁନ୍ ଏଇଟା ସବୁ ଦେଇଦେଲି ଆଉ ଭଜା ଏଇଟା ଆମର ଏନ୍ତା ହେଇକରି କମ୍ ଆଜରେ କରିବେ କମ୍ ଆଜରେ ହିଁ ଭଜାଟା ଭଲ ହେସି ଆଉ ବେଶୀ ମାନେ ଆଜ କରିଦେଲେ ପୁଡ଼ି ଯାଇସି ଟିକେ ଭଜା ଭଲ ନାଇଁ ହୁଏ ତ ଏନ୍ତା କମ୍ ଆଜରେ ଭଜାକେ ଭାଜିବେ ତ ଠିକ୍ ଅଛି ଫ୍ରେଣ୍ଡ ଆଜିର ଭିଡ଼ିଓକେ ଏତିକିଥି ଏଣ୍ଡ କର୍ମା ଆଉ ଫେର୍ କେଲା ଆପଣମାନଙ୍କ ସାଙ୍ଗେ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ୍ ପଡ଼୍ମି ତ ଦେଖୁନ୍ ଆମର ଭଜା ହେଇଗଲାନ ତ ଭଜା ଇହାଦେ ପୁରା ରେଡ଼ି ହେଇଗଲା